is Reporters Today, Odisha's fastest growing web news channel. Moyurbhanj jilla Sarath thana anchal re jane shikshakanko biruddha re asichi sanghatik abhijog. Dolipada High School le shikshakathiba Suresh Chandra Marandi ukta gramara jane jubatinku prema karuthile. Pare bibahara pratishruti dei taanko sahita sharirika samparka rakhithile. Hele ebe se deichanti dhoka. ଯୁବତୀ ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଯୁବତୀ ଜଣକ 2 ମାସର ଗର୍ଭବତୀ ହେଲେ ଏବେ ଶିକ୍ଷକ ଜଣକ ଯୁବତୀକୁ ବିବାହ କରିବାକୁ ମନା କରୁଛନ୍ତି ଯାହାକୁ ନେଇ ଯୁବତୀ ଜଣକ ଶରତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସେ ପରଲୋକଙ୍କ କଥାରେ ଭାସିକି ସେ ଦୁନିଆ ଅଭିଯୋଗ ସବୁ ଆଣୁଛି ତାକୁ ଫୋନ୍ରେ ବାରମ୍ବାର ଫୋର୍ସ କରୁଥାନ୍ତି ଏଣୁତେଣୁ କଥା କହୁଥାନ୍ତି ଯାହାଫଳରେ ସେ ବିଗିଡ଼ି ଯାଉଥାଏ ମୁଁ ତ ତାଙ୍କୁ ରଖିବା ପାଇଁ ହିଁ ଚାହୁଁଛି ଆଉ ସେ ଏବେ ନା ମୁଁ ବିବାହ କରିଛି ଝିଅକୁ ମୁଁ ପ୍ଲସ୍ ଟୁ ପରୀକ୍ଷା ଦେଇ ସାରିଲା ପରେ ମୁଁ ନେଇକି ବିବାହ କରିଥିଲି ତାଙ୍କ ଘର ଲୋକ ଆମ ଘର ଲୋକ ମିଶିକି କଥା ଇଏ କରିକି ବିବାହ କରିଥିଲେ ଅଭିଯୋଗ ପରେ ପୁଲିସ ଅଭିଯୁକ୍ତ ଶିକ୍ଷକ ସୁରେଶକୁ ଗିରଫ କରିଥିବା ବେଳେ ଯୁବତୀର ଡାକ୍ତରୀ ମାଇନା କରାଇଛି ଶରତ ଥାନା ଅଞ୍ଚଳର ଜଣେ ଯୁବତୀ ଶରତ ଥାନାରେ କାଲି ଗତ ତାରିଖ 13/10/19 ଏକ କେସ୍ ରୁଜୁ କରିଛନ୍ତି ଉକ୍ତ ଅଭିଯୋଗ ଅନୁଯାୟୀ ଆମ ଥାନାରେ ଥାନା କେସ୍ ନମ୍ବର 36/19 ରୁଜୁ ହୋଇଅଛି ତଦନ୍ତ ଚାଲିଛି ଉକ୍ତ କେସ୍ର ଅଭିଯୁକ୍ତ ଅଟକ ଅଛି ଏବଂ କୋର୍ଟ ଫରୱାର୍ଡ଼ ହେବ ଉକ୍ତ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ସେ 10-12 ବର୍ଷ ହେବ ତାଙ୍କ ସହିତ ସମ୍ପର୍କ ରଖି ଆସୁଥିଲେ ବିବାହ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ତାଙ୍କୁ ସେ ଆଉ ପର ମୁହୂର୍ତ୍ତରେ ବିବାହ କରିବା ପାଇଁ ମନା କରିଦେଇଛନ୍ତି ତେଣୁ ସେ ହଇରାଣ ହେବାଥି ଥାନାରେ ଅଭିଯୋଗ କରିଛନ୍ତି ତେବେ ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଲଭ୍ ସେକ୍ସ ଓ ଧୋକା ଭଳି ସାଂଘାତିକ ଅଭିଯୋଗ ଆସିଥିବା ବେଳେ ଶିକ୍ଷକ ସମାଜ ପ୍ରତି ଅଙ୍ଗୁଳି ଉଠିଛି ଉଦଳାର ଦୀପକ ମିଶ୍ରଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।